ଜୟ ଜଗନ୍ନାଥ, ଓମ୍ ଶ୍ରୀ ସାଇରାମ। ସମସ୍ତଙ୍କୁ ନମସ୍କାର। ଆମର ପ୍ରସଙ୍ଗ ବହୁତ ଦିନ ହେଲା ବନ୍ଦ ଥିଲା। ଦଶହରା ସମୟ, ଭୁବନ ଦଶହରା ନିଆରା। ଭୁବନର ବଳଦ ଯାତ୍ରା ଓଡ଼ିଶାର କୌଣସି ଜାଗାରେ ଦେଖାଯାଏନି। ଆମର ପୂର୍ବ ପ୍ରସଙ୍ଗ ଥିଲା, ପୁଅ ନ ପୋଷିଲା ପୋଷିଲା ନାତି, ମରିଲା ବେଳକୁ ଅନେକ ସାଥୀ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ, ପରିବାରରେ ସେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀକି ଧରି ଆନନ୍ଦରେ ରହିଥାଏ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବାପା ମା ପୁଅ ଝିଅ ଜନ୍ମ ବେଳରେ ବହୁତ ଖୁସି ଥାନ୍ତି, ଆନନ୍ଦରେ ଆତ୍ମହରା ହୁଅନ୍ତି। ପିଲାମାନେ ବଡ଼ ମଣିଷ ହେବେ, ସୁଖରେ ରହିବେ, ସେମାନଙ୍କୁ ଆନନ୍ଦରେ ରଖିବେ, ସେଇ ସ୍ୱପ୍ନ ସବୁବେଳେ ଦେଖନ୍ତି। କିନ୍ତୁ ସମୟର ବ୍ୟବଧାନ ଅନୁସାରେ ପୁଅ ଝିଅମାନେ ଯଦି ବାପା ମାଆଙ୍କର ଯତ୍ନ ନ ନେବେ, ସେମାନଙ୍କୁ ବହୁତ କଷ୍ଟ ଲାଗେ। ପୁଅ ଝିଅ ଯତ୍ନ ନ ନେଇ ନାତି ବୁଢ଼ା ବୁଢ଼ୀଙ୍କର ଯତ୍ନ ନେବାକୁ ଇଚ୍ଛା କଲା ବେଳକୁ ସେତେବେଳକୁ ଆଉ ସମୟ ନଥିବ, ବହୁତ ଡେରି ହେଇଯାଇଥିବ। ଯେମିତି ଲୋକ ମରିଗଲା ପରେ ପୋଡ଼ା ହେବା ସମୟ ବେଳକୁ ସମସ୍ତଙ୍କୁ ଲୋଡ଼ାଯାଏ, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଖବର ଦିଏ, ସମସ୍ତେ ଆସି ଏକତ୍ରିତ ହୁଅନ୍ତି। କିନ୍ତୁ ମରିବା ଲୋକର ସେଥିରେ କୌଣସି ଫରକ ନଥାଏ। ତେଣୁ ଆଜିର ଯୁବ ସମାଜ ସମୟ ଥାଉ ଥାଉ ବାପା ମାଆଙ୍କର ଯତ୍ନ ନେବା ଉଚିତ। ସେମାନଙ୍କୁ ଭଲରେ ରଖିଲେ ସେମାନଙ୍କର ସ୍ୱର୍ଗରେ ଥିଲେ ବି ସୁଦ୍ଧା ସେମାନଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଝରି ପଡ଼ୁଥିବ। ଆମର ଆଜିର ପ୍ରସଙ୍ଗ ହେଲା ଯେ ହଡ଼ାର ବେଦନା କାଉ ନ ଜାଣେ, ଠାକୁ ଠାକୁ କରି ଠେଙ୍ଗିରେ ହାଣେ। ଆଜି ଏତିକି ରହୁଛି, ନମସ୍କାର।